ସବୁ ସେଇ ମା ପାଇଁ ହଉଛି। अरे शिवाई काल स्कूल जीवटी। हाँ अरे दीदी जो काल स्कूल रे बापा माँ का चित्र और बापा माँ का विषय लिखा देते तू कर दे तो ना बे। अरे तू क्या कौन कहू सी कौन कर तब बो कर दे थांते दे किंतु कौन हम तब बो तो अंधुणी ताकू देखा जाऊनी। शिवा ए शिवा बाबा तू कुआडे गलु शिवा शिवा ए शिवा कौन है क्या मुझे बही एठी गोटे खुंटड़ा भलिया बसछ मते सेते बोल डाकिलानी तते कोन सुभा जाउनी। अरे बाबा आज तो जन्मदिन जा टिके भोला बाबा को दर्शन कर दे आसीबू। तेते हम मना करथली मते स्कूल छडे जिबुन कि बाहर को जिबुन तू बाहर को गला पिला माने ते कहउंदी अंधुडी न पुआइला बोली। ए देख अंधुणटा को अंधुण कहबेनटा कोन भल्ला कहबे। हौ हौ तू एते कथा मते आ कह ना सेडे मंदिर बंद हे जो तू जल्दी जा। हां हां मु जाउची तू जमा बाहर को जिबुन। अरे शिवा कौन एते चिकण चाकण नाई मौसा जन्मदिन तो माँ कहला टी भोला बाबा को दर्शन कर दे आसीबू जा। आउ भोजी भात तो होउथबो। नाई मौसा परिस्थिति तो देखुच भोजी भात कोउठी करबी। बापा थिला बेले भारी खुशी रे थिलो बापा चली गला माटा हुणी अंधुणी। हां हां जा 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 सब से माँ ପାଇଁ ହଉଛି। तारी ପାଇଁ केते लोक केते कथा मते कहउछन्ते जुआडी भी गले अंधुणीर पुआ आइला अंधुणीर पुआ आइला। अरे अंधुणीर पुआ हवाटा कौन भूल ना मु तो जानी सुनी अंधुरी करदेले मरी जाता कि शांति निश्वास नाते सकाल सकाल मुड चेंज करदेले। जाऊँ ये प्रिया को फोन कर दिए आज जन्मदिन तो कौटी बाहर जाए डिनर करदे। स्विच ऑफ खोलुनी सब से माँ काम माँ ए माँ माँ ए माँ माँ ए माँ हाँ हाँ जाऊची। से घरे मोर फोन टा चार्ज बसला भांगिलु केमती। अरे मु तो ड्रेस टा आयरन कला बेले हातटा बाजी भांगी जाइथिबो। अरे तत तो देखा जाउनी काई सब कथा तू मुंड पुरोज कहलु। अरे मु जाने सुन के भांगिनी रे। मो मुंड गरम कोना कहूछ बाहर सेठी से माने मो मुंड खाउछथि एठी तू मो मुंड खाउछ। तो सकाळ किछि कान कंदीटा खाइ दबु। कोन खाया करछु कोन खाया करछु से रुटी भजा मु सबले खाइ परिबिनी आ जदी करछु निजे खाइ दे नल से बाहर कुकुर को दे दे। दरद उछुली पड़छ अंधुड़ी बुड़ी कंदीटा खाइ देलु। तो खाया मरिला तो बुआ जितारू। ए बाबा शिवा ए बाबा अब रही जा बाबा ए बाबा। अरे अंकल आपण नमस्कार। नाई अंकल ये पाखक जाउछ प्रिया तम विषय कहूला आउ प्रिया कुआडे तुमको पसंद करे मु भाईली मो झीर पसंद केमती का गुटे देखि दिए से आउ घर देखियोनी आसन आसन आसन
ଏ ମା ଶୁଣୁ ଶୁଣୁ ମୋର ଜଣେ ସାଙ୍ଗର ବାପା ଆସୁଛନ୍ତି ତାଙ୍କ ଆଗକୁ ଯେମିତି ତୁ ନ ଯାଉ ବୁଝିଲୁ। ଥାଉ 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 ଏତେ ଖୁସି ହବା ଦରକାର ନାହିଁ ତତେ ଯେତିକି କଲି ସେତିକି କର ତାଙ୍କ ଆଗକୁ ଯେମିତି ନ ଯିବୁ ଆଉ ଯଦି ଯାଇଥିବୁ ଦେଖିବୁ। ଆଉ ଅଙ୍କଲ କୁହନ୍ତୁ। ଦେଖ ଶିବା ମୁଁ ମୋ ଝିଅକୁ ବହୁ ଗେହ୍ଲାରେ ପାଳିଛି ଆଉ ତା ଆଖିରେ କେବେ ଟୋପାଏ ଲୁହ ଦେବାକୁ ଦେଇନି। ତା ମା ଚାଲିଗଲା ପରେ ସେ ବହୁତ ଭାଙ୍ଗି ପଡିଥିଲା। ତାକୁ ବହୁ କଷ୍ଟରେ ପାଳିଛି। ତାକୁ ମୁଁ ମୋ ବାପା ଆଉ ମା ଦି ଜଣଙ୍କ ସ୍ନେହ ଦେଇଛି। ମୁଁ ଭାବୁଥିଲି ମୋ ଝିଅ ଯାହାକୁ ବି ବାହା ହଉ ସେ ଗରିବ ହେଇଥିଲେ ଚଳିବ, ଗୋଟେ ଭଲ ମଣିଷଟେ ହେଇଥିବା ଦରକାର। ଯେମିତି ତାକୁ ସମ୍ମାନ ଦଉଥିବ, ଇଜ୍ଜତ କରୁଥିବ ଆଉ ମୋ ଠାରୁ ବି ତାକୁ ଅଧିକ ଭଲ ପାଉଥିବ। ଯେମିତି ତାକୁ ସବୁବେଳେ ଖୁସିରେ ରଖୁଥିବ। ଗୋଟେ ଭଲ ମଣିଷ ସହ ଜୀବନ କାଟି ହବ, ଗୋଟେ ଖରାପ ମଣିଷ ସହ ନୁହଁ। ଦେଖ ମୋ ଝିଅ ତମକୁ ପସନ୍ଦ କରିଛି ମାନେ ତମେ ନିହାତି ଭଲ ହେଇଥିବ। ଆଜ୍ଞା ଅଙ୍କଲ ମୁଁ ଚେଷ୍ଟା କରିବି ତାକୁ ଖୁସିରେ ରଖିବା ପାଇଁ। ଶିବା ଇଏ କିଏ? ଅଙ୍କଲ ଇଏ ଜଣେ ଅନାଥ। କଥା କଣ କି ଆଜି ବାଟରେ ଆସିଲା ବେଳେ ଖରାରେ ବସି ଖାଇବାକୁ ଭାବୁଥିଲା। ବିଚାରୀଟାର କେହି ନାହାନ୍ତି, ଦୁଃଖ ସହି ପାରିଲେନି ନେଇ ଆସିଲେ। ଏ କଥା କଣ କି ଅଙ୍କଲ ଦୁଃଖୀ ମାନଙ୍କର ଦୁଃଖ ଟିକେ ମୁଁ ସହିପାରେନି ତ ସେଥିପାଇଁ ନେଇ ଆସିଲି ଆଉ। ଗୁଡ୍ ଜବ୍। ତମ ଭଳି ପିଲା ଦୁନିଆ ରହିବା ନିହାତି ଦରକାର। ଅସହାୟକୁ ସାହାଯ୍ୟ କରିବା ଗୋଟେ ଭଲ ଗୁଣ। ହଉ ଶିବା ଆସୁଛି ମୁଁ। ଆଚ୍ଛା ଅଙ୍କଲ ରହୁନାହାନ୍ତି କଣ ଟିକେ। ନାଇଁ ପରେ କେବେ। ତତେ ମନା କରିଥିଲି ଖବରଦାର ତତେ ମନା କରିଥିଲି ତାଙ୍କ ଆଗକୁ ଆସିବୁନି ବୋଲି ତୁ କାହିଁ ଆଇଲୁ? ଆରେ ବାବା ସକାଳୁ ତୁ କିଛି ଖାଇ ନଥିଲୁ ତ ସେଥିପାଇଁ ତୋ ପାଇଁ ଖାଇବାକୁ ନେଇକି ଆସ। ରଖ ତୋ ଖାଇବା ମରିଗଲା ତୋ ପୁଅ। ମୋ ମୁଣ୍ଡ ଜମା ଗରମ କରନି। ତତେ ମନା କଲା ପରେ ବି ତୁ କାହିଁ ତାଙ୍କ ଆଗକୁ ଆସିଲୁ? ତୁ ମା ନୁହ ତ ଗୋଟେ ଡାହାଣୀ ତୁ। ଶିବା ତୋ ମାଆକୁ ତୁ ଏ କଥା କହିପାରିଲୁ ବାବା, ବହୁତ ବାଧୁଛି ରେ। ତତେ ବାଧୁ ତୁ ବାଧିଲେ ହିଁ ଜାଣିବୁ। ଆରେ ତତେ ଯୋଉ କଥା ମନା କଲା ପରେ ତୁ ସେଟା କାହିଁ କରୁଛୁ? ତୁ ମତେ ଶାନ୍ତିରେ ରଖେଇ ଦବୁନି। ଏଠି ତୁ ରଖେଇ ଦଉନୁ, ଗାଁରେ ସେ ଲୋକ ରଖେଇ ଦଉନାହାନ୍ତି, କଲେଜରେ ସେ ପିଲାମାନେ ରଖେଇ ଦଉନାହାନ୍ତି। ଯୁଆଡେ ଗଲେ ଖାଲି ଅନ୍ଧୁଣିର ପୁଅ ଆଇଲା ଅନ୍ଧୁଣିର ପୁଅ ଆଇଲା। ଆରେ ଅନ୍ଧୁଣିର ପୁଅ ହବାଟା କଣ ଭୁଲ? ନା ମୁଁ ତତେ ଜାଣି ଶୁଣି ଅନ୍ଧୁଣି କରିଦେଲି? ଇଚ୍ଛା ତ ହଉଛି ମରିଯିବାକୁ। ଏ ଘରେ ରହିଲେ ମୁଁ ଟିକେ ଶାନ୍ତିରେ ରହିପାରିବିନି। ପାଗଳ ହେଇଯିବି ମୁଁ ପାଗଳ। ମୁଁ ଆଉ ଏଠି ରହିବିନି। ଶୁଣ ବାବା ବାବା ମୁଁ ତତେ ଛାଡିକି ବଞ୍ଚି ପାରିବିନି ଶିବା। ଆଚ୍ଛା ମନୋଜ ବାବୁ କାମ କେମିତି କଣ ଚାଲିଛି? ହଁ ସାର୍ ସବୁ ଠିକ ଠାକ ଚାଲିଛି, ହେଲେ ସେ ଦଳେ ବାବୁଟା ଜମି ଦେବାକୁ ମନା କରୁଛି। ମନା କରୁଛି? ତାକୁ ତମେ ମୋ ନାଁ କହିଛ ତ? ହଁ ସାର୍ କହିଥିଲି, ସେ କିନ୍ତୁ କୁନ୍ତୁ କୁନ୍ତୁ ହଉଥିଲା। ଆପଣ ନା ଶୁଣିଲା ପରେ ସେ 2 ଦିନ ଧରି ସମୟ ମାଗିଛି। ହଉ ଆଉ କାଲି ଗୋଟେ ବଡ ମିଟିଂ ଅଛି ଜାଣିଛ ନା ଜାଣିନ? ହଁ ସାର୍ ଜାଣିଛି। ବାଲି ପଇଲା କଣ ଆଉ ଗାଡିରେ ପେମେଣ୍ଟ ଟା ଦେଲେନି। ତମେ ଆଉ 2 ଟ୍ରିପ ପକାଅ, ତମର ଖାଲି ଫୁଲ ପେମେଣ୍ଟ ହେଇଯିବ ଆଉ। ହଉ ହଉ। ଆମର ଏଇ ଯୋଉ ସାଇଟ୍ ପ୍ରଡକ୍ଟ ଇଏଗୁଡ଼ା ରହିଲା ତାକୁ ଟିକେ ଦେଖାଶୁଣା କରୁଥିବ। ଯଦି କିଛି ଅସୁବିଧା ହବ ମତେ ଫୋନ କରିବ ଆଉ। ବୁଝିପାରିଲ? ହଁ ନମସ୍କାର। ଆରେ ରାହୁଲ ଏ ଯୋଉ ପଣ୍ଡା ପ୍ରୋଜେକ୍ଟ କଥା ସବୁ କଣ ହେଲା? ଠିକ ଠାକ ଚାଲିଛି, ଖାଲି ଆଉ ଗାଡି ପେମେଣ୍ଟ ରହିଯାଇଛି ଆଉ। ହଉ ତମେ ଗୋଟେ କାମ କର ଆଜି ସନ୍ଧ୍ୟା ବେଳକୁ ମୋ ପାଖକୁ ଚାଲ। ସେଠି ପେମେଣ୍ଟ ଟା ମୁଁ ଦେଇଦେବି, କାଲି ଯୋଉ ମାନଙ୍କର ସବୁ ଅଛି ତାକୁ ପେମେଣ୍ଟ କରିଦବ ଆଉ।
ए बुढ़ी कौन देखा जाऊ नहीं गाड़ी आगे पसी बाबू तमे किए मते किछि देखा जाउनी बाबू। अरे अंधुनी जदि घरे बस रास्ता रे बुझो कोन भाई कौन है बाबू अरे बुढ़ी लोकटा गाड़ी आगे पसी आसिला ता पुओ चली गला परे सिते में रास्ता ऊपर आछि जदि पसी न घरे रखिबो ना रास्ता रे बुले छाड़ देबो ओहो तमे जाओ जाओ ओहो ए हेमो ए रोड उपर काई आइछु गाई जा गाड़ी भगाई थांता माउजी तते केइठो कई बाहर को आसीबुनी बोली से बाबू जदि आके गाड़ी बारी देई थांते चल घर को चल एला बतन सर, नमस्कार। हां नमस्कार तबे खाली सेपट देखो मु केतले जाई पहुंचबे हो होला कोन हला विकास सर फाइल टा देखो बस अच्छा ଆଉ ଆମର ଯୋଉ ସେପଟ ସାଇଡ କଥା ଗୁରା ସବୁ ରହିଲା କଣ ହେଲା ସବୁ ठीक ठाक चलछि किंतु समस्त पेमेंट बाकी अछि। अच्छा ଆଉ ସେପଟକୁ ତ ମୁଁ ଯାଇ ନାହିଁ ଟାଇମ ନାହିଁ ମୁଁ କେତେବେଳେ ଗୋଟେ ଗଲେ କ୍ଲିୟର କରିଦବା ଆଉ सर गोटे कथा थिला କଣ କହୁନ सर मु काली छुट्टी नहीं थांदी କିନ୍ତୁ ତମ ମୁଣ୍ଡ ଠିକ ଅଛି ତ କିନ୍ତୁ କାଲି ତମରି ପାଇଁ ଦିଲ୍ଲୀରେ ଗୋଟେ ଏତେ ବଡ ମିଟିଂଟେ ରଖାଗଲା ତମେ ପୁଣି କହୁଛ ଛୁଟି ନେବି सर जानी छी ଜାଣିଛ ତ ପୁଣି ଛୁଟି ନବ ବୋଲି କେମିତି କହୁଛ सर घरे ही मोर गोटे इम्पोर्टेंट काम अछि ଘରେ ପୁଣି କି ଇମ୍ପୋର୍ଟାଣ୍ଟ କାମ मार जन्मदिन ये छोटिया कथा ପାଇଁ ତମେ ଗୋଟେ ଏତେ ବଡ ମିଟିଂଟା କ୍ୟାନ୍ସଲ କରିଦଉଛ सर आपण एटा छुट्टिया कथा ही पारे किंतु मो पे बहुत बड़ा जो माँ मते मଣିଷ କରିବା ପାଇଁ ଏତେ କଷ୍ଟ ସହିଛି ତା ଘରେ କାମ କରି ମତେ ଭଲ ମଣିଷ କିଏ କରିଛି ଆଉ ମୁଁ କେମିତି ଖୁସିରେ ରହିବି ସେ ତା ଖୁସିକୁ ମାରି ଦେଇଛି। ଆରେ ତମେ ଜାଣିଛ ତ ଆଜି ମିଟିଂ କ୍ୟାନ୍ସଲ କଲେ ଆମର କେତେ ବଡ କ୍ଷତି ହବ କେତେ ବଡ ଲସ୍ ହବ আর ମୁଁ ବି ଘରକୁ ନ କଲେ ମୋର ବି ବଡ଼ କ୍ଷତି ହେଇଯିବ। ଆରେ ତମର ପୁଣି କି କ୍ଷତି ହବ ହୁଏତ ଆପଣ ମୋତେ କାମରୁ ବାହାର କରିଦେଇ ପାରନ୍ତି କିନ୍ତୁ ମୁଁ ମୋ ମାଆର ଜନ୍ମଦିନକୁ କେବେ ବି ମିସ୍ କରିପାରିବିନି। ଆପଣ କ'ଣ ଆପଣ ମାଆଙ୍କର ଜନ୍ମଦିନ ମିସ୍ କରିପାରିବେ କି କୁହନ୍ତୁ ସାର୍। ସାର୍ ଆପଣ କ'ଣ ଆପଣ ମାଆକୁ ଭଲ ପାଆନ୍ତି ନାହିଁ କୁହନ୍ତୁ ସାର୍। ସାର୍ ମୋତେ କାଲି ପାଇଁ ଗୋଟେ ଦିନ ଛୁଟି ଦିଅନ୍ତୁ ପ୍ଲିଜ୍ ସାର୍। ଠିକ ଅଛି ତମେ ଯଦି ତମ ମାଆକୁ ଏତେ ଭଲ ପାଅ ତମ ମା ପାଇଁ ନୁହଁ ବା ତମେ ମୋର ଜଣେ ଖାସ୍ ଲୋକ ବୋଲି ମୁଁ ତମକୁ ଛୁଟି ଦଉଛି କିନ୍ତୁ ପରଦିନ ଶୀଘ୍ର ଆସି ଯେମିତି କାମରେ ଜଏନ୍ କରିବ। ଆଜ୍ଞା ସାର୍ ଥ୍ୟାଙ୍କ ୟୁ ସାର୍। ଯାଅ। सर नमस्कार नमस्कार किरे रुद्र बस बस कौन सब काम हालचाल बा पंडा प्रोजेक्ट कथा सब कौन है ସାର୍ ଗୋଟେ କଥା ଥିଲା हाँ कौन ସାର୍ କାଲି ମୁଁ ଗୋଟେ ଛୁଟି ନେଇଥାନ୍ତି। कि तुम मुंड ठीक अच्छे तो एपटे विकास काली छुट्टी नहीं पलैले पुणी तुम कौच छुट्टी काली तमरी मान गोटे दिल्ली में एत बड़ मीटिंग रखिले तापर भी तुम कौच छुट्टी କ'ଣ କରିବା ସାର୍ ମାଆ କଥା କାଟି ହବନି। मार इच्छा माँ पुणी कौन कहला ସାର୍ କାଲି ମାଆଟା ଇଚ୍ଛା କରିଛି ପୁରୀ ମନ୍ଦିର ବୁଲେଇ ନେଇଯିବି ତ। ओहो अरे काली न जाए पे परदिन मंदिर नहीं जीव असुविधा कौट रहा ଯାଇ ହବ ଯେ ମାଆର ତ ଇଚ୍ଛାଟା ମରି ଯାଇଥିବ ନା। ଯୋଉ ମାଆ ମୋର ସବୁ ଇଚ୍ଛା ପୂରଣ କରି ଆସିଛି ତାର ମୁଁ ଏଇ ପ୍ରଥମ ଥର ଟିକେ ବି ଇଚ୍ଛା ପୂରଣ କରିପାରିବିନି। ସାର୍ ମୁଁ ମୋ ମାଆକୁ ମୋ ଜୀବନଠୁ ବି ଅଧିକ ଭଲ ପାଏ। ଆପଣ କ'ଣ ଆପଣଙ୍କ ମାଆକୁ ଭଲ ପାଆନ୍ତିନି ନା ଆପଣ ଆପଣଙ୍କ ମାଆର ଇଚ୍ଛା ପୂରଣ କରନ୍ତିନି। ଏ ଦୁନିଆରେ ମାଆର ଋଣ କେହି ସୁଝି ପାରିନାହିଁ କି ସୁଝି ବି ପାରିବେନି। ମୁଁ କ'ଣ ମୋ ମାଆ ପାଇଁ ଏତିକି ଟିକେ କରିପାରିବିନି। ସାର୍ ବାଟରେ ଆସିଲା ବେଳକୁ କିଛି କୁକୁର ଛୁଆ ଦେଖିଲି ଆଉ ତାଙ୍କ ପାଖକୁ ଗଲି ଆଉ ଦେଖିଲି ସେ ତା ମାଆଠୁ କ୍ଷୀର ଖାଉଛନ୍ତି। ହେଲେ ମାଆଟା ଗାଡ଼ି ଆକ୍ସିଡେଣ୍ଟରେ ମରିଯାଇଛି। ହେଲେ ବଡ଼ ଆଶ୍ଚର୍ଯ୍ୟ କଥା ହେଲେ ମାଆଟା ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା ପରେ ବି ତା ଛୁଆକୁ କ୍ଷୀର ଦେଉଛି। ତାକୁ ହିଁ କୁହନ୍ତି ମାଆ। ମାଆଙ୍କ ସେବା କରିବା ଯାହା ଭଗବାନଙ୍କ ସେବା କରିବା ସେଇଆ। ପ୍ଲିଜ୍ ସାର୍ ମୋତେ ଗୋଟେ ଦିନ ପାଇଁ ଛୁଟି ଦିଅନ୍ତୁ। ठीक अच्छे तुम जब तुम माँ को एत भल पाओ एत सम्मान कर मुझे कौन तुम कथा काटी पारि तुम हूँ मो निजर लोक हो ठीक अच्छे तुम माँ पाई नुह केवल तुम तुमको गोटे दिन छुट्टी दूँ कि परदिन शीघ्र टे आसी कम जॉइन कर। थैंक यू सर आसछि सर। एमान आज मार कथा शुणिकी मो मार कथा आज मन पड़ जाऊँ। मो माँ भी मोर बहुत जत्न नहीं अंगुणी होगी भी मत से बहुत खुशी रखी आज कहीं ता कथा मोर बहुत मन पड़ू
ଆଉ ତା ପାଖକୁ ଯିବାକୁ ଇଚ୍ଛା ହଉଛି। ମୁଁ ମୋ ମା ପାଖକୁ ଯିବି, ନିଶ୍ଚୟ ଯିବି। ସାର୍ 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 ହଁ ହଁ ସାର୍, ରାମ ନମସ୍କାର। କୁହ। କଣ ହେଲା? ସାର୍ ବାକି ପେମେଣ୍ଟ ଥିଲା ହଉ ଗାଡି ବାଲାଙ୍କର। ଓହୋ, ସେଦିନ ଆଉ ଆସିପାରିନଥିଲ ନାଇଁ? ହଉ ନିଅ, 2 ଲକ୍ଷ ଟଙ୍କା ଅଛି, ପେମେଣ୍ଟ କରିଦବ। ବାକି କାମ ସରିଲା ପରେ ମତେ ଫୋନ କରିବ, ନହେଲେ ମୁଁ ଯିବି ଆଉ ହେଲା। ଆଜ୍ଞା ସାର୍, ସାର୍ ନମସ୍କାର। ପିଲାଟା ଏତେ ଦିନ ହେଲାଣି ଗଲାଣି ଯେ ତାର କଣ ତା ମା କଥା ଟିକେ ହେଲେ ବି ମନେ ପଡୁନାହିଁ। ମା ଟା କଣ କରୁଛି କଣ ନାହିଁ, ବଞ୍ଚିଲା କି ମଲା, ପିଲାଟାର ଟିକେ ହେଲେ ବି ଖୋଜ ଖବର ନାହିଁ। କିଏ କୋଉଠି ଅଛ? ପାଣି ଟିକେ ଦିଅ ରେ। କିଏ କୋଉଠି ଅଛ? ପାଣି ଟିକେ ଦିଅ। ଶିବା, ବାବା ତୁ ଆସିଛୁ? ଏତେ ଦିନ ପରେ ତୋ ମା କଥା ମନେ ପଡିଲା ତୋର? ମାଉସୀ, ମୁଁ ଶିବା ନୁହଁ, ମୁଁ କୋତରା। କାହିଁ ତା କଥା ମନେ ପକଉଛୁ? ସିଏ ଆଉ କଣ ଆସିବ? ତୁ ସତରେ କୋତରା, ଶିବା ନୁହଁ? ଯୋଉ ପୁଅ ତତେ ଅନ୍ଧୁଣି ଭାବିକି ଛାଡି ପଳେଇଲା, କାହିଁ ତା କଥା ଭାବୁଛୁ? ସିଏ ଆଉ ଆସିବନି। ତୁ ଚାଲ, ମୋ ପାଖରେ ରହିବୁ, ମୁଁ ଖାଇବାକୁ ଦେବି, ତୁ ଚାଲେ। ନା ନା, ମୋର ମୋ ପୁଅ ଉପରେ ବହୁତ ବିଶ୍ୱାସ ଅଛି। ସେ ଦିନେ ନା ଦିନେ ନିଶ୍ଚୟ ଆସିବ। ନା ନା ନା, ମୁଁ ଯିବିନି। ମୁଁ ଏ ଘର ଛାଡିକି ମୋ ପୁଅକୁ ଛାଡିକି ଯିବିନି। ମୋ ପୁଅ ନିଶ୍ଚୟ ଆସିବ, ମୁଁ ଯିବିନି। ହଉ, ତୋ ଇଚ୍ଛା। ଆରେ ତତେ ତ ଦେଖାଯାଉନି, କାହିଁ ତୁ ସବୁ କଥାରେ ମୁଣ୍ଡ ପୁରଉଛୁ କହିଲୁ? ଦରଦ ଉଛୁଳି ପଡୁଛି, ଅନ୍ଧୁଣି ବୁଢୀ। ଆଉ କେଇଟା ବେଳେ? ଦିନ 12ଟାରେ କହିବୁ? ପରୀକ୍ଷା ତ ସରିଯାଇଥିବ। ତୁ ତ କହିବୁ ତତେ ଦେଖାଯାଉନି, ଅନ୍ଧୁଣି ବୁଢୀ। ସତରେ କଣ ମୋ ପୁଅ ଆଉ ଆସିବନି? ସତରେ କଣ ସେ ମତେ ଭୁଲିଗଲା? ମାଉସୀ, ମାଉସୀ, ଆଜି ଆମ ପୁଅର ଜନ୍ମଦିନ, ତାହେଲେ ଆଜି ଆମ ଘରେ ଖାଇବୁ। ମାଉସୀ, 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 ଏ ମାଉସୀ, ମାଉସୀ, ମାଉସୀ। ଏ ମା, ଆରେ ଦେଖ ତ ପୁଅ ଅଛି। କୁଆଡେ ଗଲା ଯେ? ଘରଟା କଣ ଖାଁ ଖାଁ ଲାଗୁଛି, କେହି ନାହାନ୍ତି ନା କଣ? ମା, ଏ ମା, ମା। କୋତରା, ମାର କଣ ହେଇଛି? ତାକୁ ଡାକିଲୁ ଡାକିଲୁ, ତା ପୁଅ ଆଜି ଆଇଛି। ଦେଖିଲୁ ମା, ମୁଁ କେତେ ବଡ ଲୋକ ହେଇଯାଇଛି। ତୋର ଆଉ ଦୁଃଖ ଜମା ରହିବନି। ଆଜିଠାରୁ ତୁ ମୋ ପାଖରେ ରହିବୁ। ଆଉ ଆଜି ତତେ ନେଇକି ତୋ ଆଖି ଅପରେସନ କରିବି। ଉଠୁ ଉଠୁ, ଏ ମା। ଆରେ କୋତରା, ସେ ଉଠୁନି କଣ? ଓହୋ, ମୋ ଉପରେ ରାଗିଛୁ ବୋଧେ। କଣ କରିବି କହିଲୁ? ଉଠୁ, ଏ ମା। ସେ ଆଉ ଉଠିବନି। ଆଣ୍ଟି ଆପଣ? ହଁ, ମୁଁ। ତାର ଏ ଶେଷ ସମୟରେ ମୁଁ ନଥାନ୍ତି ଆଉ କିଏ ଥାନ୍ତା? ତୁ। ସେ ଆଉ ଉଠିବନି, ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଛି। ଆଣ୍ଟି ତମେ କଣ କହୁଛ? ମୁଁ କିଛି ବୁଝିପାରୁନି। ବୁଝିପାରୁନୁ? ତତେ ପୁଅ କହିବାକୁ ଲାଜ ଲାଗୁଛି ରେ। ଯୋଉ ଅନ୍ଧୁଣି ମା ତତେ ପାଳି ପୋଷି ମଣିଷ କଲା, ତାକୁ ଅନ୍ଧୁଣି କହି ଛାଡି ଚାଲିଗଲୁ। ଥରୁ ଟିକେ ଭାବିଲୁନି ସେ କଣ ଖାଇବ, କୋଉଠି ରହିବ, କେମିତି ରହିବ? ତା ପାଇଁ ତୁ ଲୋକଙ୍କ ଠାରୁ ବହୁତ କଥା ଶୁଣୁଥିଲୁ ବା। ମା ତ ଚାଲିଗଲା, ତୋର ଆଉ ଟେନସନ ନାହିଁ। ତୁ ଏଥର ଖୁସିରେ ରହ। ଯୋଉ ମା ଆଖିରେ ତୁ ଦୁନିଆ ଦେଖିଲୁ, ତାକୁ ଚିହ୍ନି ପାରିଲୁ ନାହିଁ। ତାକୁ ଅନ୍ଧୁଣି ଅନ୍ଧୁଣି କହି କଷ୍ଟ ଦେଲୁ, ସେଥିରେ ବି ତୋ ମନ ଶାନ୍ତି ହେଲା ନାହିଁ। ତାକୁ ଛାଡି ଚାଲିଗଲୁ। ଆରେ ଯେତେବେଳେ ତୁ ତାକୁ ଅନ୍ଧୁଣି ଅନ୍ଧୁଣି କହି ଛାଡି ଚାଲିଗଲୁ, ତୋ ସ୍ତ୍ରୀ, ତୋ ପିଲା ଛୁଆ ତାକୁ କଣ ଗ୍ରହଣ କରିଥାନ୍ତେ? ସେଥିପାଇଁ ସେ ବିଚାରି ସହି ପାରିଲା ନାହିଁ ରେ। ସବୁଦିନ ପାଇଁ ଦୁନିଆ ଛାଡି ଚାଲିଗଲା। ତୋ ମା ଆଗରୁ ଏମିତି ନଥିଲା ରେ, କି ତା ଚେହେରା ବି ଏମିତି ନଥିଲା, କି ସେ ଆଗରୁ ବି ଏମିତି ଅନ୍ଧୁଣି ନଥିଲା ରେ। ତାହେଲେ କୁହ ଆଣ୍ଟି, ସେ କେମିତି ଅନ୍ଧୁଣି ହେଲା? ସେଦିନ ଥିଲା ଗୁରୁ ଦିବସ, ଆଉ ତୋ ଜନ୍ମଦିନ। ତୁ, ତୋ ବାପା, ତୋ ମା ଯାଉଥିଲ ବାବାଙ୍କ ଦର୍ଶନ ପାଇଁ, କିନ୍ତୁ ଗୋଟେ କାର ଆକ୍ସିଡେଣ୍ଟରେ ତମେ ପାହାଡ ତଳକୁ ଖସିଗଲ। ଆଉ ତୋ ବାପା ଚାଲିଗଲେ ସବୁଦିନ ପାଇଁ। ଆଉ ତୁ ଅନ୍ଧ ହେଇଗଲୁ, ତୋ ଆଖି ଦିଟା ନଷ୍ଟ ହେଇଗଲା। ଆଉ ତୋ ମା କେମିତି ସହିଥାନ୍ତା? ମା ପା ଜନ୍ମ ଦେଇଛି, ସେଇଥିପାଇଁ ତତେ ତା ଆଖି ଦେଇ ଦେଇ ନିଜେ ଅନ୍ଧୁଣି ହେଇଗଲା। ଆଉ ସେ ଯିବା ପୂର୍ବରୁ ତାର ଲେଖେଇଥିବା ଚିଠିଟାକୁ ମୁଁ ପାଇଲି, ଆଉ ପଢିକି ତତେ ସବୁ କଥା କହିଲି। ଏନେ
ମାଆକୁ ମୁଁ ଚିହ୍ନି ପାରିନି। ଏ ମା ମା ମୋ ମାଆକୁ ମୁଁ ଚିହ୍ନି ପାରିନି। ଏ ମା ମା ତୁ ମତେ ମାରେ ମାର କି ଗାଳି ଦେ ଯାହା କରୁଛୁ ଘର ଥରେ ଆଖି ବୋଲିକି ମତେ ପୁଅ ବୋଲି ଡାକିଦେ ମା। ଏ ମା ମୁଁ ତ ତାକୁ କେବେ ବି ଅନ୍ଧୁଣି କହିବିନି। ଏ ମା ମା ଏ ମା ଉଠୁ ଥରେ ଉଠିକି ମତେ ପୁଅ ବୋଲି ଡାକିଦେ ମା। କଳା କାନୁ ତୋର ତୁ ଯଶୋଦା ପରି ମା ମୋର ତୋ ଗର୍ଭରୁ କାଢି ମତେ ଆଣି ଦେଖେଇଲୁ ରେ ସଂସାର ତୋ ହାତ ମୋ ମଥାରେ ରହିଥିଲେ ପାଦ ଧୂଳି ତୋର ନଉଥିଲେ ମୁଁ କିଛି ଖୋଜିବିନି ମା ତୋ ବିନା ମୁଁ ରହିପାରିବିନି। ମା ଠାରୁ ବଡ଼ ଶବ୍ଦ କିଛି ନାହିଁ, ମା ଠାରୁ ବଡ଼ ଅର୍ଥ ବି କିଛି ନାହିଁ। ସତରେ ଜୀବନଟା କେତେ ମୂଲ୍ୟବାନ ତାକୁ ସହଜରେ କେହି ବୁଝିପାରନ୍ତି ନାହିଁ। ମା ମମତାର ମୂଲ୍ୟ ପୁଅ କେବେ ବି ବୁଝିପାରେ ନାହିଁ, ଆଉ ବୁଝେ ସେତେବେଳେ ଯେତେବେଳେ ମା ଏ ଦୁନିଆରେ ହିଁ ନଥାଏ।